ସୁଲକ୍ଷଣା ନାରୀ। ଯେଉଁ ନାରୀର ଦେହ କୋମଳ ହୋଇଥିବ, ପାଦ ସୁନ୍ଦର ହୋଇଥିବ, ନାମଟି ସୁନ୍ଦର ହୋଇଥିବ, ଚାଲି ଗଜଗାମିନୀ, ଦନ୍ତପଟି ସୁନ୍ଦର ହୋଇଥିବ, କର୍ଣ୍ଣଚକ୍ଷୁ ସୁନ୍ଦର ହୋଇଥିବ, ଏକ ଚାଉଳରେ ଗଢ଼ା ବା ଶୁଭ୍ରବର୍ଣ୍ଣ ହୋଇଥିବ, ସର୍ବୋପରି ଗଢ଼ଣଟି ସୁନ୍ଦର ହୋଇଥିବ, ଏପରି ନାରୀ ବା ସ୍ତ୍ରୀଙ୍କୁ ସୁଲକ୍ଷଣା କହିବା। ଏପରି ସ୍ତ୍ରୀଙ୍କୁ ବିବାହ କଲେ ସ୍ୱାମୀ ତଥା ପରିବାରର ମଙ୍ଗଳ ହୋଇଥାଏ। ଆମେ କାହାକୁ ସୁଗୃହିଣୀ କହିବା? ଯିଏ ଗୁରୁଜନମାନଙ୍କୁ ସମ୍ମାନ ଦେଉଥିବ, ଯିଏ ଶାଶୁ ଶ୍ୱଶୁରଙ୍କର ସେବା କରୁଥିବ, ଯିଏ ନଣନ୍ଦ ଦିଅର ଯା ପୁତୁରା ଝିଆରୀଙ୍କୁ ସ୍ନେହ କରୁଥିବ, ଯିଏ ଅନ୍ୟକୁ ଶ୍ରଦ୍ଧାପୂର୍ବକ ଆଚରଣ କରୁଥିବ, ସ୍ୱାମୀଙ୍କର ବିରକ୍ତିରେ ଯିଏ କ୍ରୋଧ କରୁନଥିବ, ଯେଉଁ ନାରୀ ବଦ୍ ଖର୍ଚ୍ଚ କରୁନଥିବ, ଯିଏ ସର୍ବଦା ପତି ଏବଂ ନିଜ ପରିବାରର ମଙ୍ଗଳ କାମନା କରୁଥିବ, ଘର ଚଳାଇବାରେ ଯେଉଁ ନାରୀ ଧୁରନ୍ଧର ହୋଇଥିବ, ଯାହାର ଧର୍ମ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିବ, ଯେଉଁ ନାରୀ ସର୍ବଦା ସତ୍ୟବାଦିନୀ ହୋଇଥିବ, ଯାହାର ଭୋଗବିଳାସ ପ୍ରତି ଲାଳସା ନଥିବ, ଯିଏ ସର୍ବଦା ଦୁଃଖୀରଙ୍କ ପ୍ରତି ଦୟାଭାବ ପୋଷଣ କରୁଥିବ, ଯିଏ କାହାର ଅନିଷ୍ଟ କରୁନଥିବ, ଯିଏ ନିଜ ପରିବାର ତଥା ସ୍ୱାମୀଙ୍କ ସହିତ ମନ ମିଶାଇ ଚଳିପାରୁଥିବ, ଯେଉଁ ନାରୀ ନିଜ ସନ୍ତାନଙ୍କୁ ଅତୁଟ ପ୍ରେମ କରୁଥିବ, ଯେଉଁ ନାରୀ ନିଜକୁ ଜନନୀ ଜୟା ଧାତ୍ରୀ ବାନ୍ଧବୀ ପ୍ରେମିକା ଆଦି ସବୁ କ୍ଷେତ୍ରରେ ସ୍ୱାମୀଙ୍କ ସହିତ ମନ ମିଳାଇ ଚଳିପାରୁଥିବ, ତାହାକୁ ଆମେ ସୁଗୃହିଣୀ କହିବା। ସୁନା ବୋହୂ ବା ସୁଗୃହିଣୀଙ୍କ ପାଇଁ କିଛି ଶାଶୁ ଶ୍ୱଶୁରଙ୍କର ଅତି ପ୍ରିୟ ଖାଦ୍ୟ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ସାଇ ପଡ଼ିଶାଙ୍କ ଆଗରେ ଶାଶୁ ଶ୍ୱଶୁରଙ୍କ ପ୍ରଶଂସା କରିବା ଶିଖନ୍ତୁ। ଶାଶୁଙ୍କ ମୁଣ୍ଡ କୁଣ୍ଡାଇ ଦେବା ସହ ତାଙ୍କର ଲୁଗାପଟା ଠିକ୍ ଭାବରେ ସଜାଡ଼ି ରଖନ୍ତୁ। ଅବସର ସମୟରେ ଶାଶୁଙ୍କ ସହ ମଜା କଥା ବା ହସ ଖୁସିରେ ଭାଗ ନିଅନ୍ତୁ। ଶାଶୁ ଶିକ୍ଷିତ ହୋଇଥିଲେ ତାଙ୍କୁ ଧର୍ମଭିତ୍ତିକ ବା ସେ ଭଲ ପାଉଥିବା କୌଣସି ଉପଯୋଗୀ ବହି ଉପହାର ଦିଅନ୍ତୁ। କୌଣସି ଅପ୍ରୀତିକର ପରିସ୍ଥିତି ବା ନିଜର ଭୁଲକୁ ସହଜରେ ମାନି ନିଅନ୍ତୁ। ପ୍ରତ୍ୟେକ ରାତି ବା ଅସୁବିଧା ସମୟରେ ଶାଶୁ ଶ୍ୱଶୁରଙ୍କର ଗୋଡ଼ ଘଷିମୋଡ଼ି ଦିଅନ୍ତୁ। କୌଣସି କଥାରେ ହଠାତ୍ ଅବାନ୍ତର ଉତ୍ତର ଦିଅନ୍ତୁ ନାହିଁ। ଘରର ଯେକୌଣସି ସମସ୍ୟାକୁ ଶାଶୁ ଶ୍ୱଶୁରଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ। ଶାଶୁଙ୍କ ଆଗରେ ପରପୁରୁଷ ସହ ବାର୍ତ୍ତାଳାପ କରିବା ବହୁତ ବଡ଼ ଭୁଲ ଅଟେ। ସକାଳୁ ଶଯ୍ୟା ତ୍ୟାଗ ପରେ ଆଗ ଜ୍ୟେଷ୍ଠମାନଙ୍କୁ ଓ ଗୁରୁ ଦେବତାଙ୍କୁ ପ୍ରଣାମ ନ କରିବା ଯାଏ ଅନ୍ୟ କୌଣସି କାର୍ଯ୍ୟ କରିବ ନାହିଁ। ସର୍ବଦା ଶାନ୍ତ ନମ୍ର ଓ ଧୈର୍ଯ୍ୟଶୀଳ ହୁଅନ୍ତୁ। ଯଦି ଆପଣଙ୍କର ପିଲା ଟିକେ ବଡ଼ ହୋଇଯାଇଛି, ତେବେ ତାକୁ ଘରେ ଥିବାବେଳେ ଜେଜେମାଙ୍କ ପାଖରେ ଛାଡ଼ି ଛୁଟି ଦିନରେ ସ୍ୱାମୀଙ୍କ ସହ କୌଣସି ଦୂର ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଏହା ଫଳରେ ଆପଣଙ୍କ ଜୀବନରେ ସୁଖାନୁଭବ ଆସିବ ଏବଂ ସମ୍ପର୍କରେ ସ୍ଥିରତା ରହିବ। ଯଦି ଆପଣମାନେ ଏକା ରୁହନ୍ତି, ତେବେ ଆପଣଙ୍କ ଶାଶୁ ଶ୍ୱଶୁର ନାହାନ୍ତି, ତେବେ ଛୁଆଙ୍କୁ ମଧ୍ୟ ସାଙ୍ଗରେ ନେଇ ନିଜ ଯାତ୍ରାର ଆନନ୍ଦ ନେଇପାରିବେ। ମା ହେବା ପରେ ସାଧାରଣତଃ ଭାରତୀୟ ମହିଳାମାନେ ନିଜ ସ୍ୱାସ୍ଥ୍ୟ ତଥା ଶାରୀରିକ ଯତ୍ନ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ଏହା ଠିକ୍ ନୁହେଁ। ବିଭିନ୍ନ ଉପାୟରେ ନିଜର ଶାରୀରିକ ଆକର୍ଷଣକୁ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ପିଲାଙ୍କର ଛୋଟ ବଡ଼ ସମସ୍ୟାକୁ ସ୍ୱାମୀଙ୍କ ଆଗରେ କହିବା ଠିକ୍ ନୁହେଁ। ଯଥାସମ୍ଭବ ଏଗୁଡ଼ିକ ସମାଧାନ କରିନେବା ସୁଗୃହିଣୀର ପରିଚୟ ଅଟେ। ପିଲାଙ୍କ ଦାୟିତ୍ୱରେ ସ୍ୱାମୀଙ୍କୁ ସାମିଲ କରାନ୍ତୁ। ଏହା ଫଳରେ ଆପଣଙ୍କ ପତିଙ୍କ ପାଇଁ କିଛି ସମୟ ବାହାର କରିପାରିବେ ଏବଂ ପିଲାମାନଙ୍କ ପ୍ରତି ସ୍ୱାମୀଙ୍କର ଦାୟିତ୍ୱବୋଧ ବୃଦ୍ଧି ପାଇଲେ ପିଲାଙ୍କର ମଙ୍ଗଳ ହେବ। ମା ହେବା ପରେ ଜଣେ ନାରୀ ଜଣେ ପତ୍ନୀ ଗୃହିଣୀ ଭାବେ ତାଙ୍କର ଦାୟିତ୍ୱ ବଢ଼ିଯାଇଥାଏ। ତେଣୁ ତାଙ୍କ ସମୟକୁ ବାଣ୍ଟି ଗୃହିଣୀ ପତ୍ନୀ ମା ଆଦି ଭୂମିକା ଲାଗି ପ୍ରସ୍ତୁତ କରିବାକୁ ପଡ଼ିଥାଏ। ସ୍ୱାମୀ ଅଫିସରୁ ଆସିବା ପୂର୍ବରୁ ପିଲାମାନଙ୍କ ଓ ଘରର ଆବଶ୍ୟକ କାମ ଦାମ ସାରି ଦିଅନ୍ତୁ। ତଦ୍ୱାରା ଆପଣ ସ୍ୱାମୀଙ୍କ ସହ କିଛି ସମୟ ଫୁର୍ସତରେ ମଧୁର ଆଳାପ କରିପାରିବେ। ସନ୍ଧ୍ୟାରେ ସ୍ୱାମୀ ଘରେ ପହଞ୍ଚିବା ପୂର୍ବରୁ ନିଜ ମୁହଁ ହାତ ଧୋଇ ଟିକେ ଫ୍ରେଶ ହୋଇଯିବା ଭଲ। ତତ୍ ସହିତ ଟିକେ ହାଲକା ମେକଅପ୍ ନେଇ ଭଲ ପୋଷାକ ପିନ୍ଧିବା ଉଚିତ। ଏହାଦ୍ୱାରା ସ୍ୱାମୀ କଦାଚିତ ଅନୁଭବ କରିପାରିବେନି ଯେ ଆପଣ ଥକି ଉଦାସ ଜଣାପଡ଼ୁଛନ୍ତି। ଯଦି ସ୍ୱାମୀ ପୂର୍ବ ନିର୍ଦ୍ଧାରିତ ପାର୍ଟିକି ଯାଉଛନ୍ତି, ତେବେ ତାଙ୍କୁ କୌଣସି ଆଳ ଦେଖାଇ ମନା କରି ତାଙ୍କ ମନକୁ ଆଘାତ ଦିଅନ୍ତୁ ନାହିଁ। ଶେଷରେ
ପତି ପତ୍ନୀ ସମ୍ପର୍କରେ ଏକ ଅନାବିଳ ଚିତ୍ତାକର୍ଷକ ମୁହୂର୍ତ୍ତର ନିଜସ୍ୱ ଏକ ମହତ୍ତ୍ୱ ଅଛି। ଏଥିପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ଯଦି ଏହି ଭିଡ଼ିଓଟିକୁ ପୁରୁଷମାନେ ଦେଖୁଥାନ୍ତି, ଦୟାକରି ନିଜ ନିଜର ସ୍ତ୍ରୀ, ବନ୍ଧୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଯଦି ମହିଳାମାନେ ଦେଖୁଥାନ୍ତି, ତେବେ ନିଜ ଜୀବନରେ ଏହି ଉପାୟଗୁଡ଼ିକ ଅନୁସରଣ କରି ସୁଗୃହିଣୀ ବା ସୁନା ବୋହୂ ବନିପାରିବେ ବୋଲି ମୋର ଆଶା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।